ଖାଇବା କାଙ୍ଗଳ ତ ଆପଣମାନେ ଦେଖିଥିବେ, ହେଲେ ଏଭଳିଆ କାଙ୍ଗଳ କୋଉଠି ବି ଦେଖିନଥିବେ। ନମସ୍କାର ସାଙ୍ଗମାନେ, ଆଜିର ସକାଳଟି ଆରମ୍ଭ ହୋଇଥିଲା କାଲି ରାତିରୁ ଭିଜେଇ ରଖିଥିବା ଚିଆ ସିଡ୍ସ ଆଉ ମିଶ୍ରି ପାଣିରୁ। ତାପରେ ମୁଁ ଏଠି ଦିଟା କଦଳୀ ଆଉ ଅଙ୍ଗୁର ଖାଉଥିଲି। ଏ ଖରା ଯୋଉ ଭଳିଆ ହଉଛି, ଖାଲି ଥଣ୍ଡା ଜିନିଷ ଖାଇବାକୁ ହିଁ ଇଚ୍ଛା ହଉଛି। ଥଣ୍ଡା ହଉ କି ଗରମ, ମୋ ଆଖି ସାମ୍ନାକୁ ପଡିଲା ମାନେ ମୁଁ କଣ ଆଉ ଛାଡିବି। ଗଛରେ ପାଣି ଦେଇ ସାରିଲା ପରେ ମୁଁ ଦେଖେ ତ ମୋ ଭଉଣୀ ବନେଇଥିଲା ଲାଉ ସନ୍ତୁଳା ସହିତ ରୁଟି। ଦୁଇ ଜଣ ଯାକ ମିଶିକି ବ୍ରେକଫାଷ୍ଟ କରି ନେଇଥିଲୁ। ତାପରେ ମୁଁ ଲଞ୍ଚ ରେ ବନେଇଥିଲି ଆଜି ସୋୟାବିନ ଆଳୁ କଷା, ଡାଲି, ଭାତ, ତା ସହିତ କଲରା ଗୋଟି ମସଲା ଦେଇକି ଭାଜିଥିଲି। କଲରାକୁ ସୋରିଷ ମସଲା ଦେଇକି ଗୋଟା ଭାଜିଲେ ମତେ ବହୁତ ଭଲ ଲାଗେ, ସେଥିପାଇଁ ସ୍ପେଶାଲି ମୁଁ ମୋ ପାଇଁ ହିଁ ବନେଇଥିଲି। ଲଞ୍ଚ କରି ସାରିବା ପରେ ମୋର ମନେ ପଡିଲା ମତେ ଜଟଣୀ ଯିବାର ଥିଲା, ସେଥିପାଇଁ ଆମେ ଦି ଜଣ ଯାକ ମିଶିକି ଜଟଣୀ ଯାଇଥିଲୁ। ସାବିତ୍ରୀ ଓଷା ପାଇଁ ଫଳ ଆଉ ମିଠାର ଏତେ ଦାମ ବଢେଇ ଦେଇଛନ୍ତି ଯେ ମତେ ଲାଗୁଛି ହାତ ମାରିଲେ କାଳେ ପଇସା ଦେବାକୁ ପଡିବ କି। ତା ଉପରେ ପୁଣି ଆଉ ଗୋଟେ ବାହାନା ମିଳିଯାଇଛି, ଗ୍ୟାସ ରେଟ୍ ଏତେ ହେଲାଣି। ସେ ଯାହା ବି ହଉ, ଆମକୁ କିଛି ମିଠା କିଣିବାର ଥିଲା, ଆମେ ମିଠା କିଣିକି ରୁମକୁ ପଳେଇ ଆସିଥିଲୁ ଆଉ ଡିନରରେ ଖାଇଥିଲୁ ଭାତ, ଡାଲି, ଅଣ୍ଡା ଭଜା। ଆଜିର ଭିଡିଓଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗରେ।